ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ସକାଳୁ ସକାଳୁ ତ ଆମର ପୂଜାପାଠ ବି ମଧ୍ୟ ସରିଗଲାଣି, ଆଉ ବର୍ତ୍ତମାନ ଆଜି ଗୋଟେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ କ'ଣ କ'ଣ ମାନେ ସବୁ ମୁଁ ବନେଇବି, ଆଜି ଗୋଟେ ସ୍ପେଶାଲ ବ୍ରେକଫାଷ୍ଟ ଆଇଟମ୍ ମୁଁ ବନଉଛି, ତ ସେଇଭଳି ଆପଣମାନେ ବନେଇବେ। କାହିଁକି ନା ବର୍ତ୍ତମାନ ତ ଶୀତ ଦିନ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଶୀତ ଦିନେ ସବୁ ପ୍ରକାର ପରିବା ମିଳୁଛି, ତ ପିଲାମାନେ ତ ପରିବା ସବୁ ଖାଇବା ପାଇଁ ବି ସମସ୍ତେ ରାଜି ହେଉନାହାନ୍ତି, ତ ପିଲାମାନଙ୍କୁ କେଉଁ ଗୋଟେ ଭାବରେ ଆମେ ତାଙ୍କୁ ପରିବା ଦେବା, ହେଭି ପରିବା ଦେବା, ବା ସେଥିରେ କିଛି ଯେଉଁ ଭିଟାମିନ୍ସ ଗୁଡ଼ାକ ସେମାନେ ପାଇପାରୁନାହାନ୍ତି, ତ ଆଜିକାଲି ବାହାର ଖାଦ୍ୟ ସବୁ ଖାଉଛନ୍ତି, ତ ମୁଁ ସେଥିପାଇଁ ଗୋଟେ ଟ୍ରାଏ କରୁଛି ଯେ ଗୋଟେ ସ୍ପେଶାଲ ବ୍ରେକଫାଷ୍ଟ ରେସିପି କରିବି, ଯେଉଁଟାକି ପିଲାଙ୍କୁ ପସନ୍ଦ ହେବ, ଖାଇବାକୁ ବି ଟେଷ୍ଟି ଲାଗିବ, ଦେହ ପାଇଁ ମଧ୍ୟ ବହୁତ ଭଲ ଅଛି। ତ ସେଥିପାଇଁ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋର ସକାଳ ପୂଜା ପୂଜା ଏକଦମ ସରିଯାଇଛି, ଆଉ ତ ବ୍ରେକଫାଷ୍ଟରେ ମୁଁ କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ଆଉ କେତେ ଦିନ ହେଲାଣି ଭିଡ଼ିଓ ମୁଁ ଯେଉଁଟାକୁ ଛାଡ଼ୁଛି, ଆପଣମାନେ ତ ବହୁତ ଭଲ ରେସ୍ପନ୍ସ ଦେଉଛନ୍ତି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲରେ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିବେ। ମୋର ଗୋଟେ ରିକ୍ୱେଷ୍ଟ ହେଲା ଯେ ପୁରୁଣା ଭିଡ଼ିଓ ଯେଉଁମାନେ ସବୁ ଦେଖୁଥିଲେ, ସବସ୍କ୍ରାଇବର୍ ମାନେ ଆଗରୁ ଭଲ କମେଣ୍ଟ ସବୁ ଦେଉଥିଲେ, ଏବେ ନ୍ୟୁ ସବସ୍କ୍ରାଇବର୍ ନ୍ୟୁ କମେଣ୍ଟସ୍ ଦେଉଛନ୍ତି, ତ ପୁରୁଣା ସବସ୍କ୍ରାଇବର୍ମାନଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ମଧ୍ୟ ମୋ ଭିଡ଼ିଓ ଦେଖନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। କମେଣ୍ଟ ଦେଲେ ମୋତେ ଟିକିଏ ଏନର୍ଜି ମିଳେ, ତ ନୂଆ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ହୁଏ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକିଏ ଟିକିଏ କମେଣ୍ଟସ୍ରେ ଦିଅନ୍ତୁ। ଚାଲନ୍ତୁ ଆଜିର ଗୋଟେ ଖାଇବା ରେସିପି ଆପଣମାନଙ୍କୁ ସେୟାର୍ କରିବି, ଚାଲନ୍ତୁ। ଯେହେତୁ ପାଗଟା ବହୁତ ନରମ ଅଛି ବା ଅନ୍ଧାରୁଆ ପାଗ ଅଛି, ଦିନଟା ରାତି ଭଳି ଦୁଷ୍ଟି, ସେଥିପାଇଁ ଲାଇଟ୍ ଦେଇକି ମୁଁ ଭିଡ଼ିଓ ବନାଉଛି। ତ ପ୍ରଥମେ ପ୍ରେସର୍ କୁକର୍ରେ ମୁଁ ଟିକିଏ ବୁଟ ଡାଲିକୁ ବତୁରାଇ ଦେଇଥିଲି କିଛି ସମୟ ପାଇଁ, ଆଉ ବୁଟ ଡାଲି ତା ଦେହରେ ପକାଇ ଦେଉଛି, ତା ଦେହରେ ଲୁଣ ହଳଦୀ ଆଉ ପନିପରିବା କ'ଣ କ'ଣ ଦେଉଛି ଆପଣମାନଙ୍କୁ ଦେଖାଉଛି। ତା ଦେହରେ ମୁଁ ପରିବା ଭିତରେ ନେଇଛି ଆଳୁ, ଫୁଲକୋବି ଆଉ ଗାଜର ଏତିକି ଟିକିଏ ନେଇଛି, ଆଉ ଟମାଟୋ ତାକୁ ପ୍ରଥମେ ସିଝାଇ ଦେବା, ଲୁଣ ହଳଦୀ ପକାଇକିନା ସିଝାଇ ଦେବା, ତାପରେ ବଘାରିବା। ଏପଟେ ତରକାରୀ ସିଝିବା ଭିତରେ ମୁଁ କିଛି ପାଳଙ୍ଗ ଶାଗକୁ ଧୋଇକି ରଖିଛି, ଭଲସେ ବାଛିକି ଧୋଇ ଦେଇକି ତାକୁ ରଖିଛି, କାହିଁକିନା ବର୍ତ୍ତମାନ ଶୀତଦିନେ ପାଳଙ୍ଗ ଶାଗ ପ୍ରଚୁର ପରିମାଣରେ ମିଳୁଛି। ପାଳଙ୍ଗ ଶାଗରେ ବହୁତ ଆଇରନ୍ ଅଛି, ଆଉ ଯେଉଁମାନଙ୍କୁ ପାଳଙ୍ଗ ଶାଗ ପସନ୍ଦ ନାହିଁ, ତ ଏମାନେ ଏଇଭଳି ଉପାୟରେ କଲେ ତାଙ୍କୁ ବହୁତ ଭଲ ଲାଗିବ ଖାଇବାକୁ। ତ ଦେଖନ୍ତୁ ମୁଁ କିଛି ପାଳଙ୍ଗ ଶାଗକୁ ଧୋଇ ଦେଇକି ତାକୁ ଗ୍ରାଇଣ୍ଡ କରିବି, ଛୋଟ ଜାର୍ରେ ଟ୍ରାଏ କରୁଛି, ନାହିଁ ଛୋଟ ଜାର୍ରେ ହେଲାନି, ତ ବଡ଼ ଜାର୍ରେ ମୁଁ ତାକୁ ପୁରେଇକି ଆଉ କ'ଣ କ'ଣ ତା ସହିତ ମିଶାଇକି ଆପଣମାନଙ୍କୁ ସେୟାର୍ କରୁଛି। ତାପରେ ମୁଁ କିଛି କଞ୍ଚା ଲଙ୍କାକୁ ଏମିତି କାଟିକି ନେବି, ବା ହାତରେ ଯଦି ଛୁରୀରେ ପାରୁଛନ୍ତି କାଟନ୍ତୁ, ଯେହେତୁ ଛୁରୀରେ ମୁଁ କାଟୁଛି, କିନ୍ତୁ ଏଇଟା ଯେହେତୁ ପ୍ରବଳ ରାଗ ଲଙ୍କା, ତ ହାତରେ ବି ଲାଗିଲେ ପଡ଼ିବ, ସେଥିପାଇଁ ମୁଁ ତାକୁ ପୁଣି ହାତରେ ଛିଣ୍ଡେଇକି ପକାଇଦେଲି। ଆପଣମାନେ ଯଦି ରାଗ ଲଙ୍କା ହୋଇଥିବ ତ ବେଶୀ ପକାଇବେନି, ମୁଁ ସେମିତି ତିନୋଟି ନେଇଛି, ଆଉ ରସୁଣ ଟିକିଏ ମୁଁ ଏଠି ଅଧିକ ନେଉଛି, ଆଉ ତା ସହିତ କିଛି ଅଦା ଖଣ୍ଡ ନେଉଛି, ଅଦାକୁ ବାଟିଦେବା। ମୁଁ ଆଉ ଅଦା ରସୁଣ ଯେଉଁ ରଖିଛି ସେଇଟା ମୁଁ ବଘାରିବା ପାଇଁ ରଖିଛି, ଯେଉଁ ତରକାରୀଟା ଆପଣମାନଙ୍କୁ ସିଝେଇଛି ଦେଖାଇଲି ସେଇଟା ବଘାରିବା ପାଇଁ ମୁଁ ରଖିଛି, ତ ସେଥିପାଇଁ ମୁଁ ଏଇଟାକୁ ଦେଇକି ଆଗେ ଗ୍ରାଇଣ୍ଡ କରିଦେବା। ଶାଗ ତ ଧୋଇକିରି ତାକୁ ଆମେ ରସୁଣ କଞ୍ଚା ଲଙ୍କା ଅଦା ଏମିତି ପକାଇକି ମୁଁ ତାକୁ ଏମିତି ଦେଖନ୍ତୁ ଗ୍ରାଇଣ୍ଡ କରିଦେଇଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ କେତେ ଭିଟାମିନ୍ ଆଉ ମିନେରାଲ୍ସ ପୁରା ଭର୍ତ୍ତି ହେଇଛି, ଭରପୁର ହେଇଛି, ଯେଉଁଟାକି ଆମର ଏଇ ଶୀତ ଦିନେ ହିଁ ମିଳେ, ଆଉ ତା ଦେହରେ ସେଇ ପ୍ରକାର ଜିନିଷ ମିଳେ, କିନ୍ତୁ ବର୍ଷା ସାରା ବି ତ ମିଳେ, କିନ୍ତୁ ଯେକୌଣସି ସିଜନାଲ୍ ଜିନିଷ ସିଜିନ୍ ସମୟରେ ଖାଇଲେ ତା'ର ଭିଟାମିନ୍ସଟା ଆମକୁ ଠିକ୍ ଠିକ୍ ମିଳିଥାଏ। ବର୍ତ୍ତମାନ ମୁଁ ତାକୁ ଅଟା ପକାଇକି ପୁରୀ ବନେଇବା, ତ ଦେଖନ୍ତୁ କେମିତି କରୁଛି। ପ୍ରଥମେ ଅଟା ନେଲି, ତାପରେ ଟିକିଏ କିଛି ମୁଁ ଜୁଆଣି ନେଲି, ଲୁଣ ପକାଇଦେଲି, ତା'ର କଳା ଜିରା ମଧ୍ୟ ଟିକିଏ ତା ଦେହରେ ପକାଇଦେଲି, ତାପରେ ସେଥିରେ ମୁଁ କ'ଣ କଲି ନା ଯେଉଁ ବାଟିକି ରଖିଥିଲି ଅଦା ରସୁଣ କଞ୍ଚା ଲଙ୍କା ଆଉ ପାଳଙ୍ଗ ପତ୍ରକୁ ବାଟିଥିଲି ତାକୁ ମୁଁ ମିଶାଇଦେଲି, ଏଥିରେ କିଛି ବି ପାଣି ଆମେ ଦେବାନି, ସେମିତି ତାକୁ ଆମେ ବାଟିବା। ତା ଦେହରେ ପୁଣି ଟିକିଏ ଖାସ୍ତା ହେବା ପାଇଁ ମୁଁ ଟିକିଏ ରିଫାଇଣ୍ଡ ଅଏଲ୍ ଦେଇଛି, ତାକୁ ଭଲସେ ମିଶାଇକି ଚକଟି ଦେବେ, ବେଶୀ ହାର୍ଡ଼ କରିବେନି କି ବେଶୀ ନରମ ମଧ୍ୟ କରିବେନି, ମିଡ଼ିୟମ୍ କରିବେ। ହାର୍ଡ଼ କଲା ମାନେ ଆପଣଙ୍କୁ ପେଲିବା ପାଇଁ କଷ୍ଟ ହେବ, ଆଉ ନରମ କଲା ମାନେ ପତପତ ହେଇକିନା ତା ଭିତରେ ତେଲଟା ପଶିଯିବ, ଆପଣମାନେ ଯେତେ ପୁରୀ ଛାଣୁଛନ୍ତି ସେତେବେଳେ ତେଲଟା ପଶିଯିବ। ଦେଖନ୍ତୁ ଏଇଭଳିଆ କିଛି ମୁଁ ଦଳି ଦେଇଛି ଅଟାକୁ, ଦେଖନ୍ତୁ ବିଶେଷ ଟାଣ ନୁହେଁକି ବିଶେଷ। ବର୍ତ୍ତମାନ ମୁଁ ରଖିଦେବି 5-10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିଦେଉଛି, ତାପରେ ମୁଁ ଯେଉଁ
ବସେଇଥିଲି, ମାନେ ଏଇଥିରେ ଯେଉଁ ବସେଇ ନଥିଲି ବୁଟ ତର ମାନେ ଫାଳ ବୁଟ ସାଙ୍ଗରେ ମୋର ଫୁଲକୋବି, ଗାଜର, ଆଳୁ ଆଉ ଟମାଟୋ ପକେଇଥିଲି। ତ ତାକୁ କେମିତି ନିଶ୍ଚିତ ଟ୍ରାଏ କରିବେ, ରେସିପିଟା ବହୁତ ବଢ଼ିଆ ଲାଗିବ। ବଘାରିବା ପାଇଁ ଗୋଟେ କଢ଼େଇ ନେଇଗଲି, କଢ଼େଇରେ କିଛି ସୋରିଷ ତେଲ ଦେଲି। ଆପଣମାନେ ରିଫାଇନ୍ ତେଲ ଦେଇପାରନ୍ତି, କିନ୍ତୁ ମୁଁ ଏଠି ଘଣା ସୋରିଷ ତେଲ ଦେଇଛି, ଆର ଟେଷ୍ଟ ବହୁତ ବଢ଼ିଆ। ତା ଦେହରେ ଟିକିଏ ହେଙ୍ଗୁ ପକେଇଦେଲି ଆଉ ଟିକିଏ ପଞ୍ଚଫୁଟଣ ପକେଇଦେଲି। ଆଉ ପଞ୍ଚଫୁଟଣରେ ଟିକିଏ ସୋରିଷ ଭାଗ ମୁଁ ଏଥିରେ ଅଧିକ ଦେଇଛି, କାହିଁକିନା ଏଠି ସୋରିଷ ଦେଲେ ଟିକିଏ ଭଲ ଟେଷ୍ଟ ଆସେ ବା ଖାଇଲା ବେଳେ ପାଟିକି ଲାଗେ, ତ ବହୁତ ଭଲ ଲାଗେ। ତା ଦେହରେ ଦୁଇଟା ଶୁଖିଲା ଲଙ୍କା ବି ଦେଇଦେଲି, ଆଉ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ଛୋଟ ଛୋଟ କରିକି ରଖିଥିଲି, ତ ସେଇଟା ମୁଁ ମସଲା ଦେହରେ ବାଟିନି, ତ ଏମିତି କାଟିକି ତାକୁ ରଖିଦେଇଛି। ତାକୁ ପ୍ରଥମେ ଭାଜିଦେବା, ଟିକିଏ ମାନେ ବେଶୀ ଭାଜିବେନି, ଅଳ୍ପ ଅଳ୍ପ ଭାଜିଦେବେ। ବର୍ତ୍ତମାନ ଆକୁ ମୁଁ ଯାଉଛି ଛେଚି ଦେବି, ରସୁଣ ଟିକିଏ, ଅଦା ଟିକିଏ, ଅଳ୍ପ ରସୁଣ ଆଉ ଅଳ୍ପ ଅଦା ଦେବେ, ବେଶୀ ଦେବେନି। ଡାଲିରେ ବେଶୀ ଅଦା ରସୁଣ ଦେଲେ ତା'ର ବାସ୍ନାଟା ଏତେ ବାଗ ଲାଗେନି, ଜମା ଭଲ ଲାଗେ। ପିଆଜକୁ ନରମ କରିବା ପାଇଁ କିଛି ଲୁଣ ପକେଇଦେବା, ତାପରେ ଆମର ସ୍ୱାଦ ଅନୁସାରେ ଟିକିଏ ଆମେ କ'ଣ ଲଙ୍କା ଗୁଣ୍ଡ ଟିକିଏ ପକେଇଦେବା। ଆପଣ ଟେଷ୍ଟ ଦେଖିକିନା ଦେବେ, ଯେତେ ରାଗ ଖାଉଛନ୍ତି ସେଇ ହିସାବରେ ଆପଣମାନେ ଦେବେ, ଆଉ ଯେତେ ଟିକିଏ ଆମେ କମ୍ ରାଗ ଖାଉ, ଏଇଟା କିନ୍ତୁ ଦେଖିବା ପାଇଁ ସୁନ୍ଦର ଭଲ। ତାକୁ ଛଡ଼େଇକି ଧୋଇକି ରଖିଛି, ଏବେ ତ ବହୁତ ସାରା ଗ୍ରୀନ୍ ମଟର ମିଳୁଛି, ଆପଣମାନେ ସେମିତି ଆକୁ ପକେଇଦେବେ, ବହୁତ ଟେଷ୍ଟ ଲାଗିବ, ପିଲାମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଏମିତି ରେସିପିଟା ଟିକିଏ ୟୁନିକ୍ ରେସିପି, ସକାଳ ବ୍ରେକଫାଷ୍ଟ ପାଇଁ ବି ବହୁତ ଭଲ, ଏଇଟା ହେଭି ମଧ୍ୟ। ତା'ପରେ ଟିକିଏ ଜିରା ଗୁଣ୍ଡ ଟିକିଏ ପକେଇବେ, ଆଉ ତା'ର କରି ପାଉଡ଼ର ଟିକିଏ ମଧ୍ୟ ଆପଣମାନେ ପକେଇ ପାରିବେ। ଏଇଟା ହେଉଛି ପିଓରଲି ଅପ୍ସନାଲ୍, ଆପଣମାନେ ଚାହିଁଲେ ପକେଇ ପାରିବେ, ଯାହାକୁ ପସନ୍ଦ ଅଛି ତ ପକାନ୍ତୁ, ଯାହାକୁ ପସନ୍ଦ ନାହିଁ ଠିକ୍ ଅଛି ସ୍କିପ୍ କରିଦେବେ। ସେଥିରେ ଟିକିଏ ମୁଁ କରି ପାଉଡ଼ର ପକେଇ ଦେଇଛି, ରୁଚିର କମ୍ପାନୀର, ଆମକୁ ଟିକିଏ ଭଲ ଲାଗେ ସେଇଟା। ଦେଖନ୍ତୁ ଆଗରେ ସେ ବି ହେଇଗଲାଣି, ଅଟୋଟା ତା'ପରେ ଆମେ ଯୋଗଦେବା। ଯେହେତୁ ଗ୍ରୀନ୍ ମଟର ଭଲସେ ଭାଜି ହେଇଯାଇଛି, ତା'ପରେ ଟମାଟୋକୁ ତା ଦେହରେ ଆମେ ସିଝା ହେଇଥିଲା ଟମାଟୋକୁ ପକାଇ ଭଲସେ ଟିକିଏ କଷିଦେବା। ଲାଷ୍ଟରେ ବହୁତ ସାରା ଧନିଆ ପତ୍ର ଆପଣମାନେ ଦେଇଦେବେ। ତରକାରୀ କମ୍ପ୍ଲିଟ୍ ହୋଇଗଲା, ବର୍ତ୍ତମାନ ଆମେ ଛାଣିବା ପୁରୀ। ପୁରୀ ପାଇଁ ତେଲ କଣା ନେଇଯାଇଛି, ଯେମିତି ଆପଣମାନେ ନର୍ମାଲି ପୁରୀ ଛାଣୁଛନ୍ତି ସେମିତି ଆପଣମାନେ ଛାଣିବେ। ମୁଁ ଏଇଟା ଦେଖାଇବାର ମାନେ ହେଉଛି ଯେ ଆପଣମାନେ ଯେତେବେଳେ ଛାଣୁଥିବେ ବହୁତ ଗୁଡ଼ିଏ ତେଲ ପକେଇଦେବୁ, ଆମେ ବି ସେମିତି ପ୍ରଥମେ ଯେତେବେଳେ ଘରେ ଆମେ ବହୁତ କିନା ତେଲ ପକେଇ ଦେଇକି ପୁରୀ ଛାଣୁ, ତା'ପରେ ଯେଉଁ ତେଲ ରହିଯାଏ ତାକୁ ଆମେ ଅଲଗା ତରକାରୀ ପତ୍ର ବ୍ୟବହାର କରୁ। କିନ୍ତୁ ଆପଣମାନେ ଚାହିଁକି ବେଶୀ ତେଲ, ଆପଣ ଚେଷ୍ଟା କରିବେ ବହୁତ କମ୍ ତେଲ ପକେଇବା ପାଇଁ, କାହିଁକିନା ସେ ଯେଉଁ ବଳିଲା ପରେ ଯେଉଁ ତେଲଟା ଥାଏ ପୁଣି ତାକୁ ରାନ୍ଧିଲେ ତା'ର ଗୁଣଟା ବହୁତ କମିଯାଏ ଆଉ ସେଇଟା ବହୁତ ଖରାପ। ଏଠି ଗୋଟେ ପରେ ଗୋଟେ ପୁରୀ ମୁଁ ତାକୁ ବେଲିକି ଟିସୁ ପେପର ଉପରେ ଥୋଇଦେଉଛି, ତା'ପରେ ମୁଁ ତାକୁ ଛାଣିବି। ଦେଖନ୍ତୁ ମୁଁ କଡ଼େଇରେ କେତେ କମ୍ ତେଲ ନେଇଛି, ଏଥିରେ ମୁଁ କେତେ ଗୁଡ଼ା ପୁରୀ ଛାଣିବି, ତ ସେ ଦେଖନ୍ତୁ ସେଥିପାଇଁ ମୁଁ ପୁରୀର ସାଇଜ୍ ଗୁଡ଼ା ଆଉ ବଡ଼ ବଡ଼ କରିନି, ଛୋଟ ଛୋଟ କରିଦେଇଛି, ସେଥି ଭିତରେ ଯେମିତି ଆଡ଼ଜଷ୍ଟ ହୋଇଯିବ ଆଉ ତେଲ ବିଶେଷ ବଳିବନି। ଆଉ ଯେଉଁ ଅଳ୍ପ ଟିକେ ତେଲ ବଳିବ ତାକୁ ଆମେ କେଉଁ ତରକାରୀରେ ଥରେ ଅଧେ ବ୍ୟବହାର କରିଦେବା, କିନ୍ତୁ ଅଧିକ ତେଲ ବଳିଲା ମାନେ ଆମେ ତ ତାକୁ ବ୍ୟବହାର କରିବାରେ ଆମକୁ କଷ୍ଟ ହେବ, ଆଉ ବାରମ୍ବାର ବାରମ୍ବାର ତାକୁ ରଖିକି ପୋଡ଼ିକି ତେଲ ଖାଇଲା ମାନେ ଦେହ ପାଇଁ ବହୁତ ଖରାପ ଆଉ ବିଭିନ୍ନ ପ୍ରକାର ରୋଗ ମାଡ଼ି ଆସିବ। ତେଣୁକରି ଆପଣମାନେ ଚେଷ୍ଟା କରିବେ କମ୍ ତେଲରେ ଛାଣିବା ପାଇଁ ଆଉ ତେଲ ମଧ୍ୟ ବଳିବ। ସକାଳର ତ ବ୍ରେକଫାଷ୍ଟ ଆପଣମାନେ ଦେଖିଲେ, ବର୍ତ୍ତମାନ ଖରାବେଳେ ମୁଁ କ'ଣ କ'ଣ ସବୁ ବନେଇଛି, ଆଉ ବନେଇଲା ବେଳେ ମୁଁ ଏତେ ଭିଡ଼ିଓ ବି କରିନି, ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ସବୁ ଖରାବେଳ ପାଇଁ କରିଛି ଖାଇବା। ଫାଷ୍ଟ ଖରାବେଳରେ ଲଞ୍ଚ ପାଇଁ ପୁଅ ପାଇଁ କରିଦେଇଛି ମାଣ୍ଡିଆର ପରଟା, ତା ସହିତ କରିଛି ଯେଉଁ ମିକ୍ସର ସବୁ ପ୍ରକାର ପରିବା ପକାଇ ତାକୁ ଗୋଟେ କ୍ୟାପ୍ସିକମ୍ ଗାଜର ଦେଇକି ସସ୍ ଫସ୍ ଦେଇକି ଗୋଟେ କରିଦେଇ ସେ ସେଇଟା ଭଲ ପାଏ। ଗୋଟେ କ୍ୟାପ୍ସିକମ୍ ଛାଣିଛି ଆମେ ଖାଇବା ପାଇଁ, ଆଉ ଫୁଲକୋବି ଆଉ କ୍ୟାପ୍ସିକମ୍ ଦେଇକି ଗୋଟେ ଭଜା ହୋଇଛି, ପିଆଜ ଦେଇକି ଛଣା ହୋଇନି ଭଜା, ଗୋଟେ ଭାତରେ ଖାଇବା ପାଇଁ। ତ ଦେଖନ୍ତୁ ଏମିତି କରିଛି,
কঞ্চা লঙ্কা দিয়েছি, টমাটো, পিঁয়াজ, ক্যাপসিকম দিয়ে করছি। আর এটা আমার পুরা কষি কষি গুহার টিক টিক করে কাটি বেসন দিয়ে তাকে ভাজিছি। আর মঞ্জা রাই করছি, সারু আলু সব পকাইকিনা, বড়ি পকাইনি, সোরিষ মশলা দিয়ে করছি। ইয়ে হচ্ছে পণস কঠা তরকারি, এটিকে সন্তুলা, এই দুইটা কালির করছি, তো ঠিক রয়ে যাইছি, আমি তাকে আজ খাইদেবো। তো দেখুন খরাবেলা সব এই আইটম সব করেছি, আর ভিডিও বি করে পালি নি। পণস কঠা বরাটা বহু সুন্দর লাগুতলা কালি, তো সে কালি তরকারিটা আজ রয়েকি আমি খাইদেলু। ফার্স্ট আইটম তো আপন মানে করবে, এইসবু যে করেছি এটা খরাবেলার খাইবা, তো দিন মানুষ আজ কোণ খাইব মু আপন মানুষ সেয়ার কলি। ভিডিওটি ভাল লাগে, মু যে পালক পনির আ সে যে তরকারির রেসিপি আপন মানুষ সেয়ার কলি, নিশ্চিত আপন মানে ঘরে থরে ট্রাই করবে, আর মতো জনাইবে কেমতি লাগিলা। আর ভাল লাগছে, নিশ্চিত লাইক শেয়ার আর সাবস্ক্রাইব করবে। রয়েছে, জয় জগন্নাথ, নমস্কার।